অন্নদাতা অন্নদাতা তুম অন্নদাতা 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 তুম অন্নদাতা মুন্ড ছাড়া তুণ্ডরে মারি ফলায় মণি মুকুতা তুম সাথী সেদিন রাতে ঘটি দিয়ে খুশির বারতা অন্নদাতা অন্নদাতা তুম অন্নদাতা উন্নত প্রণালীরে চাষ করিলে শহে গুণা হুয়ে অমল সুচাই দিয়ে অন্নদাতা শস্য রক্ষণ পশুপালন দেই জ্ঞানর আলোক আগেই নিয়ে অন্নদাতা ওড়িয়া চাষীঙ্কু ভারত মার মুকুট করিবা লাগি সদা সর্বদা করি জাগ্রত সহায় হুয়ে অন্নদাতা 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 তুম অন্নদাতা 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 তুম অন্নদাতা নমস্কার। নূয়া সকালে সবু চাষী ভাই ভৌণী মানুষ অন্নদাতার এক নূতন অধ্যায়ক স্বাগত। আগক শীত দিন, এবে চালিছি বর্ষা দিন, চাষী মানে অতি সরল কিসমর ফুলকোবি চাষ করিবে। তেবে বর্তমান তো তলি পকাই সারিছন্তি, তো আউ কেতেক জায়গায় তলি লগাই সারিলেনি। তেবে চাষী মানে কেতেক দিগ প্রতি ধ্যান দেলে ফুলকোবি তলি পটিরু সুস্থ তলি পাইপারিবে। এই বিষয়ে জেলার কৃষি বিজ্ঞান কেন্দ্রর কীটতত্ত্ববিদ মনোজ কুমার রাউতরায় কোন পরামর্শ দেইছন্তি, আসন্তু জানিবা। শীত দিন আগুকু আসিব, বর্তমানে বর্ষা ঋতু চালছি, চাষী মানে যে সহল কিসম আমার ফুলকোবি চাষ করবে বর্তমানে প্রায় তলি পকাই দিয়েছি, কে জায়গায় মধ্যে লগাইলে যেটি উচ্চা স্থান অ্যাঁ জায়গায় মধ্যে আমার লগাই দেলে ফুলকোবি। সেই যেটা আমার রহলা যে অল্ট্রা এর্লি ভেরাইটি অতি সহল কিসম যে আমার ফুলকোবি চাষ করছেন চাষী মানে, কেতটা দিগ প্রতি আমরা যদি সচেতন রহবা তাহলে নিশ্চিন্ত ভাবে রোগ পোকর সমস্যা কমিযোগ। আমার বর্তমানে তলি সড়িবার বহু চান্স অছি, কাইকি না বারম্বার আমার লঘুচাপ হচ্ছে, অত্যধিক বর্ষা হচ্ছে, তেণু আমার জল নিষ্কাশন ব্যবস্থা হয়ে পড়েনি ঠিক ভাবে। জল জমিকি দুই তিন দিন রহলে আপন মানে জানি ব্যাকটেরিয়াল উইল্ট বা মূল সড়া বা ঝাউঁলা রোগ বেশি হব, তেণু এই মূল সড়া রোগ ঝাউঁলা রোগ হওয়া আমি সবুলে ড্রেন করা পড়ে, যে চাষী মানে নিশ্চয় জাঁচান ড্রেন করি আমি যে তলি রহলা কিংবা বর্তমান যে পকাইছেন লগাইছেন সে জায়গায় আমি স্ট্রেপ্টোসাইক্লিন ঔষধ স্প্রে করা দরকার। আপনার জানিছেন স্ট্রেপ্টোসাইক্লিন গোটে হচ্ছে অ্যান্টিবায়োটিক ঔষধ, যদি আমি তলি ঘেরার তাকে প্রয়োগ করা কিংবা আমার মুখ্য কেয়ারে প্রয়োগ করা, যে প্রকার ব্যাকটেরিয়া জনিত বা বীজাণু জনিত যে পচা রোগ হচ্ছে তাকে নিয়ন্ত্রণ করিহব। আমার স্ট্রেপ্টোসাইক্লিন ঔষধ যদি পকাইবে তাকে দশ লিটর পানিরে আমি তিন গ্রাম হিসাবে মিশাইকি মূলক ভালো ভাবে সিঞ্চন করা, যাহাদ্বারা কি আমি তলি কিয়ারি টিকি আমি কিংবা আমার যে রহলা মুখ্য কিয়ারে আমি কোবি লগাইছে তাকে নিশ্চিত ভাবে আমি বীজাণুজনিত ঝাউঁলা রোগর রক্ষা করে পড়া। আউ গোটে উপায় আছে বীজাণুজনিত ঝাউঁলা রোগ আপনি তলে তো গছটিকে উপাড়ি কোবি গছটি দেখবে এবং শুঙ্গিবে সেটা অত্যধিক পচা দুর্গন্ধ বাহার, যেটা আপনার কনফর্ম হবে সেটা হচ্ছে ব্যাকটেরিয়া জনিত ঝাউঁলা রোগ হয়েছে বা ব্যাকটেরিয়া জনিত সড়া রোগ হচ্ছে, তেমন এথিপাই আমি অ্যান্টিবায়োটিক যে স্ট্রেপ্টোসাইক্লিন কইলি কিংবা যদি প্ল্যান্টোমাইসিন যদি স্প্রে করবে তাহলে এক লিটর পানি আমি এক গ্রাম হিসাবে প্ল্যান্টোমাইসিন যদি আমি মূলক সিঞ্চন করা তাহলে নিশ্চিন্ত ভাবে এই যে মূল পচা রোগ তাকে আমি ঠিক ভাবে নিয়ন্ত্রণ করে পড়া। তাছাড়া আমি পোক হিসাবে দেখা পত্র কটা পোক রয়েছে, পত্রক কাটিকি খাওছেন ইয়ে করছেন, বিভিন্ন প্রকার যে পোকর সমস্যা রয়েছে, পোকর সমস্যা কে মূলর আমি নিম্ব তেল কিংবা নিম্ব পত্র ছেচিকি পকাইব পড়ে, নিম্ব তেলটিকি আমার বজারে মিলুছি তাকে এক লিটর পানি আমি পাঁচ মিলি হিসাবে তাদের সর্ফ শ্যাম্পু কিংবা বজারে যে সব স্টিকর মিলুছে তাকে মিশাই, যেহেতু বর্ষা পাগ আপনার নিশ্চিন্ত ভাবে এই স্টিকর সব মিশাইকি তাকে ভালো ভাবে সিঞ্চন করতু, নিশ্চিন্ত ভাবে আপনার সুফল পাইবে। প্রথম অবস্থায় যে অন্ডা দেউছে আমার বিভিন্ন প্রকার পত্র খিয়া পোক মূলক আমার কাণ্ডক কণা করতে পোক এই যে বিভিন্ন প্রকার পোক তাকে নিশ্চিন্ত ভাবে আমি কন্ট্রোল করে পড়া, তেমন তাছাড়া নিম্ব পত্র আমি ছেচিকি পচাশ গ্রাম নিম্ব পত্রক তাকে ছেচিকি পানি পুরাইকি আমি পনেরো লিটর পানি পুরে সাতশো পচাশ গ্রাম পত্র আমি আনবা তাকে ছেচি দিয়ে তাকে গোটা রাতে বতরে রাখবা এবং তাকে সকালে আলু কিংবা মশারে ছাড়ি তাকে যদি ভালো ভাবে আমি সিঞ্চন করা তাহলে অল্প খরচে ভালো ভাবে আমি গোটে নিম্ব বিষ পাইপার যা দিয়ে পোক মানুষ কন্ট্রোল করে পড়া। তাছাড়া যদি বর্তমান অবস্থায় লাগুচি তেমন তা পোকড়া লাগুচি তেমন ট্রাইজোপস ঔষধ এক লিটর পানি আমি দুই এম এল হিসাবে মিশাইকি তাকে ভালো ভাবে আমি সিঞ্চন করা, তাহলে অঠা মিশাই পারা
ଟ୍ରାଇଜୋପସ୍ ଡି ଏମ୍ ଏଲ୍ ହିସାବରେ ମିଶିକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟା ହାଇଡ୍ରୋକ୍ଲୋରାଇଡ୍ ମଧ୍ୟ 50% ବି ତାକୁ 1 liter ପାଣି 2 gram ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପ୍ରକାର ଯେଉଁ ପୋକର ଆଉ ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକାଇଛନ୍ତି ଏବଂ ବର୍ଷା ହେଉଛି, ଲଗାଇ ପାରୁନାହାନ୍ତି, ଟିକିଏ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଟିକିଏ ପାଗ ହେଲା ପରେ ସେହି ସମୟରେ ଲଗାଇବେ, ଆଉ ସେହି ସମୟରେ ଲଗାଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକିଏ ଦେବାକୁ ପଡ଼ିବ। ସେ ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ରଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 kg ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗାଇବେ ମୁଖ୍ୟ କିଆରରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 liter ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 gram, ବାବିଷ୍ଟିନ୍ ଆପଣ 20 gram ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରରେ ଲଗାଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳ ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି ସେଇ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହୋଇପାରେ, ତାଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳ ରୋଗ, ତାଦୃ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତାଦୃ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏହିସବୁ ଦିଗକୁ ଆମେ ଅବଲମ୍ବନ କରିବା, ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକିଏ ଅଧିକା ପ୍ରୟୋଗ କରିବା, ପଟାସ ତାପରେ ୟୁରିଆ ସାର ଏବଂ DAP ମୂଳ ସାର ହିସାବରେ ଦେବା, ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା, ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ଯେଉଁ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭବାନ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକିଏ ସ୍ୱତନ୍ତ୍ର, ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ସେହିପରି ଗୁଣମାନର ଝୋଟ ଆମର ଚାଷୀମାନେ ଉତ୍ପାଦନ କରିପାରୁନାହାନ୍ତି, ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡ଼ୁଛି। ତେଣୁ ଝୋଟ ଚାଷ ପ୍ରତି ଚାଷୀମାନଙ୍କର ବିମୁଖତା ଭାବ ପ୍ରକାଶ ପାଉଛି। ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆଉ ତା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି। ବର୍ତ୍ତମାନ ତ ଆମର ଝୋଟ ଅମଳ କରିବା ସମୟ ହୋଇଗଲାଣି। ଯେଉଁ ଚାଷୀ ଭାଇମାନେ ଝୋଟ ଚାଷ କରୁଛନ୍ତି ସେମାନେ ନଜର ଦେବା ଆବଶ୍ୟକ, 130-140 days ପରେ ଝୋଟ ଅମଳ କରନ୍ତି, କିନ୍ତୁ ସେଇଟା ଆମେ ଯାହା ଦେଖିଛୁ ଝୋଟର ଉନ୍ନତ ଗୁଣମାନ ପାଇବା ଆଉ ଅଧିକା ଅମଳ ପାଇବା, ସେଇ ଦୁଇଟା ଭିତରେ ଆମକୁ ଆମେ ଯଦି ମାନେ କମ୍ପ୍ରମାଇଜ୍ କରିକି ଗୋଟେ ବାହାର କରିବା, ତାହେଲେ 120 days ହେଉଛି ପ୍ରଯୁଜ୍ୟ। ସବୁ 120 days ଝୋଟ ଅମଳ କରିବା ହେଉଛି ମାନେ ଆମେ ଉନ୍ନତ ଗୁଣମାନର ଝୋଟ ପାଇପାରିବା, ତା ସାଙ୍ଗରେ ଅମଳ ବି ପାଇପାରିବା। ହୁଏତ ଅମଳ 130-140 days କଲେ ହୁଏତ ଆମେ ମାନେ ଅପେକ୍ଷାକୃତ ଭାବେ ଅଧିକା ଅମଳ ପାଇବା, କିନ୍ତୁ 120 days ଅମଳ କଲେ ଆମେ ଅମଳଟା ତାଠୁ ଟିକିଏ କମ୍ ପାଇବା, କିନ୍ତୁ ଆମେ ଉନ୍ନତ ଗୁଣମାନର ଝୋଟ ପାଇବା। ଚାଷୀ ଭାଇମାନଙ୍କର ଜାଣିବା କଥା କେଉଁ ସମୟଟି ଝୋଟ ଅମଳ କରିବା ପାଇଁ ଉପଯୁକ୍ତ ସମୟ, ଚାଷୀମାନେ ଏହା ନଜର ରଖିବା ଦରକାର ଯେ ଆମର ଯେଉଁ ପ୍ରଥମ କଷିଟା ଆସେ, ଫୁଲ ଧରିବା ପୂର୍ବରୁ ଯେଉଁ ପ୍ରଥମ କଷିଟା ଆସେ, ତ ସେହି ସମୟରେ ଚାଷୀ ଭାଇମାନେ କ'ଣ କରିବେ, ଝୋଟକୁ ମୂଳରୁ କାଟିବେ। କାଟିଲା ପରେ ସେ ଗଛକୁ ସେମାନେ ସ୍ତର ସ୍ତର କରି ମାନେ ଜମିରେ ସେଇ ଅବସ୍ଥାରେ ଛାଡ଼ିଦେବେ, ଯେଉଁଟାକୁ ଜମିରେ ଛାଡ଼ିଦେଲେ, ଜମିରେ ଛାଡ଼ିବା ପରେ ଆପଣ ଝାଡ଼ିଦେବେ ଗଛଟାକୁ। ଝାଡ଼ିଲା ପରେ ତାପରେ ଆପଣ ବିଡ଼ା ବାନ୍ଧିବେ। ଏ ଯେଉଁ ଆପଣ ଝାଡ଼ୁଛନ୍ତି, ଝାଡ଼ିବା ଦ୍ୱାରା ଯେଉଁ ପତ୍ରଗୁଡ଼ା ଝଡ଼ିଯାଏ, ତ ସେଇଥିରୁ ମଧ୍ୟ ଜମିକୁ କିଛି ମାତ୍ରାରେ ଟିକିଏ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସିୟମ୍ ମିଳିଥାଏ, ତ ସେହି ହିସାବରେ ଜମିର ଉର୍ବରତା ଆହୁରି ବଢ଼ିଯାଏ, ଯେ ଝୋଟ ଫସଲ ପରେ ନିଶ୍ଚିତ ଭାବରେ ବଢ଼ିଥାଏ। ତାପରେ ଆପଣ ସେ ଗଛଗୁଡ଼ାକୁ ବିଡ଼ା ବିଡ଼ା କରି ବାନ୍ଧି ଯେଉଁ ସ୍ଥାନରେ ଆପଣ ସଢ଼େଇବାକୁ ଚାହୁଁଛନ୍ତି ସେଇ
ସ୍ଥାନକୁ ନେଇଯାଇପାରିବେ। ସବୁଠାରୁ ମୁଖ୍ୟ ହେଲା ଝୋଟ ସଢ଼େଇବା ପ୍ରଣାଳୀ, ଭଲ ମାନେ କେମିତି ଉତ୍ତମ ଭାବରେ ସଢ଼େଇବା, ମାନେ ଯଦ୍ୱାରା କି ଆମେ ଭଲ ଗୁଣମାନର ଝୋଟ ପାଇପାରିବା। ଗାଁ ଗହଳିର ଚାଷୀମାନେ ସାଧାରଣତଃ ଯେଉଁଠାରେ ପାଣି ସ୍ଥିର ହୋଇ ରହିଥାଏ ସେହି ପାଣିକୁ ଏକାଧିକ ବାର ବ୍ୟବହାର କରନ୍ତି ଓ ସେଠାରେ ଝୋଟ ସଢ଼େଇଥାନ୍ତି, ଯାହାଫଳରେ କି ଝୋଟର ମାନ କମିଯାଇଥାଏ ଓ ଉନ୍ନତମାନର ଗୁଣମାନର ଝୋଟ ଆମେ ପାଇପାରୁନା। କିନ୍ତୁ ଆମେ ଧୀର ଭାବରେ ବହିଯାଉଥିବା ଜଳ ଝୋଟ ପାଇଁ ବହୁତ ଉପଯୋଗୀ ଅଟେ, କାହିଁକିନା ଏଥିରେ ସ୍ଥିର ଜଳରେ କ'ଣ ଥାଏ, ଆପଣଙ୍କର ଦ୍ରବୀଭୂତ ଲବଣ ଥାଏ ଯାହାକି ଝୋଟକୁ ଝୋଟର ମାନକୁ କମେଇ ଦେଇଥାଏ। କିନ୍ତୁ ଦ୍ରବୀ ମାନେ ଯେଉଁ ଆପଣଙ୍କର ବହିଯାଉଥିବା ଜଳରେ ଆପଣ ଯଦି ଝୋଟ ସଢ଼େଇବେ ତାହେଲେ ଆପଣଙ୍କର ଝୋଟ ମାନେ ଠିକ୍ ଭାବରେ ପୁରା ମାତ୍ରାରେ ସଢ଼ିଥାଏ ଆଉ ଆପଣଙ୍କୁ ଆପଣ ମଧ୍ୟ ଆପଣଙ୍କର ଯେଉଁ ତନ୍ତୁଟା ପାଆନ୍ତି ତାର ଲମ୍ବଟା ଅଧିକା ଥାଏ। ଯେମିତି ସ୍ଥିର ଜଳରେ ବି ଭଲ ଗୁଣମାନର ଝୋଟ ପାଇବା ପାଇଁ ଆମର କେନ୍ଦ୍ରୀୟ ସମବର୍ଗୀୟ ଝୋଟ ଓ ସହଯୋଗୀ ତନ୍ତୁ ଗବେଷଣା କେନ୍ଦ୍ର ଗୋଟିଏ ଉନ୍ନତ ପଦ୍ଧତି ବାହାର କରିଛନ୍ତି, ଯାହାକୁ ଚାଷୀ ଭାଇମାନେ ଅବଲମ୍ବନ କଲେ ସେମାନେ ବି ସ୍ଥିର ଜଳରେ ଭଲ ମାନର ଝୋଟ ପାଇପାରିବେ। ପାଉଡର ନାଁଟା ଆମେ ମାର୍କେଟରେ ପାଇପାରିବା କ୍ରାଇଜାପ ସୋନା ଭାବରେ, କ୍ରାଇଜାପ ସୋନା ବୋଲି କ୍ରାଇଜାପ ସୋନା ନାମରେ ଆମେ ତାକୁ ପାଇପାରିବା। ପ୍ରଥମତଃ ସେଇଟା ଗୋଟିଏ ହେଉଛି ଜୀବାଣୁ ପାଉଡର ଭିତ୍ତିକ, ତ ସେଇଥିରେ ଜୀବାଣୁମାନେ କେଉଁ ଜୀବାଣୁ ଥାନ୍ତି, ଜୀବାଣୁମାନେ ସେଥିରେ ବ୍ୟାକ୍ଟେରିଆ ଥାନ୍ତି, ତ ସେଇ ବ୍ୟାକ୍ଟେରିଆ ଝୋଟ ସଢ଼େଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି, ଯାହାଫଳରେ କି ଝୋଟଟା କମ୍ ଦିନରେ ସଢ଼ିଥାଏ ଆଉ ଭଲ ଭାବରେ ସଢ଼ିଥାଏ। ହେକ୍ଟର ପିଛା 40 କେଜି ଦରକାର ପଡ଼ିଥାଏ। ପ୍ରଥମେ ଆପଣ ଯେଉଁ ଝୋଟ ଗଛ ଗୁଡ଼ା କାଟିକି ରଖିଦେଇଥିଲେ ଜମିରେ ତାକୁ ଜୀବାଣୁ ପାଉଡର ହାତରେ ଧରିକି ତା ଉପରେ ଛିଞ୍ଚିଦେବେ, ଯେମିତି ସେଇଟା ଚାରିଆଡ଼େ ଭଲ ଭାବରେ ବାଣ୍ଟି ହୋଇଯିବ। ତା ଉପରେ ପୁଣି ଆଉ ଗୋଟେ ସ୍ତର ଗଛ ରଖିବେ, ତାପରେ ପୁଣି ଜୀବାଣୁ ପାଉଡର ତା ଉପରେ ଭିଞ୍ଚିଦେବେ। ତ ଆମର ଏକ ହେକ୍ଟର ପିଛା ଯାହା ମୁଁ କରିବି 40 କେଜି 40 କେଜି ଦରକାର, ତାକୁ ଭଲ ଭାବରେ ତାକୁ ବାଣ୍ଟିଦେବେ। ତା ଉପରେ ଗଛକୁ ଭେଳା ବାନ୍ଧିଦେବେ, 3-4 ସ୍ତର ହେଇଗଲା ପରେ ଭେଳା ବାନ୍ଧି ଆପଣ ପାଣିରେ ଛାଡ଼ିବେ, ଯେମିତିକି ପାଣି ଭେଳାଟା ପୁରା ବୁଡ଼ି ନଯିବ, ପାଣିରେ ଭାସି ରହିବ। ଆଉ ତା ଉପରେ ଆପଣ ପୁରୁଣା ଯେଉଁ ସିମେଣ୍ଟ ବସ୍ତା କି ଅଖା ସେଥିରେ ବାଲି ପୁରେଇ ତା ଉପରେ ରଖିଦେବେ। କଦଳୀ ଗଛ କିମ୍ବା ମାଟି କାଦୁଅ ବିଲକୁଲ ତା ଉପରେ ବ୍ୟବହାର କରିବେ ନାହିଁ, କାହିଁକି ନା ତା ଦ୍ୱାରା ଝୋଟର ରଙ୍ଗ ପ୍ରଭାବିତ ହୋଇଥାଏ। ଆମକୁ ଯେଉଁ ଝୋଟଟା ସୁନେଲି ରଙ୍ଗର ମିଳେ, ସୁନେଲି ରଙ୍ଗ ବଦଳରେ ଆମକୁ ଝୋଟର ରଙ୍ଗଟା ମାନେ କମିଯାଇଥାଏ। ଏଇ ଯେଉଁ ଜୀବାଣୁ ଭିତ୍ତିକ ପାଉଡର ବ୍ୟବହାର କରିବା ଦ୍ୱାରା ଝୋଟ ମଧ୍ୟ ଅପେକ୍ଷାକୃତ କମ୍ ସମୟ ନେଇଥାଏ ସଢ଼ିବା ପାଇଁ, କାହିଁକି ନା ଝୋଟ ପାଣିରେ ଆମର ଯେଉଁ ଜୀବାଣୁ ରହିଲେ ସେଇଟା ଝୋଟକୁ ଯେତିକି ସଢ଼େଇବା ପାଇଁ ଯେତିକି ସାହାଯ୍ୟ କରିଥାନ୍ତି, ଏଇଥିରେ ଆମେ ବାହାରୁ ଆମେ ବ୍ୟାକ୍ଟେରିଆ ଯେଉଁ ଜୀବାଣୁ ଭିତ୍ତିକ ଜୀବାଣୁ ଅଛି ଜୀବାଣୁ ଭିତ୍ତିକ ପାଉଡର ସେଥିରେ ବ୍ୟବହାର କରିବା ଫଳରେ ଝୋଟ ସଢ଼େଇବା ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହୋଇ ସଢ଼େଇବା ସମୟ 3-4 ଦିନ ପର୍ଯ୍ୟନ୍ତ କମିଯାଇଥାଏ। ଆଉ ଆମେ ବାରମ୍ବାର ସେହି ଜଳକୁ ବ୍ୟବହାର କରିପାରିବା, ଆଉ ସେଇ ଯେଉଁ ଜଳଟାକୁ ଆମେ ଜଳସେଚନ ପାଇଁ ବି ବ୍ୟବହାର କରିପାରିବା, ଆଉ ଏହାଫଳରେ ଆମେ ଲମ୍ବା ଫାଇବର ପାଇବା, ଲମ୍ବା ତନ୍ତୁ ପାଇବା, ଯେଉଁଟାକି ଆମର ବଜାରରେ ତାର ଚାହିଦା ବି ଅଧିକା। ଏହି ହିସାବରେ ଚାଷୀମାନେ ବିଶେଷ ଉପକୃତ ହୋଇପାରିବେ, ଯାହାଦ୍ୱାରା କି ଆପଣଙ୍କର ବଜାରରେ ତାର ଚାହିଦା ଖୁବ୍ ବେଶୀ, ଆଉ ଭଲ 2 ପଇସା ମଧ୍ୟ ତାଠୁ ଅଧିକା ରୋଜଗାର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି 2 ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବେ ଗାଈଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ସ୍ଥାନରେ ହେଲାଣି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହି ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈଗୋରୁ ଛେଳି ମେଣ୍ଢା ଇତ୍ୟାଦି ରଖିଛନ୍ତି ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଅନନ୍ତ କୁମାର ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଏ ପ୍ରକାର ରୋଗ ପାଇଁକା ଗୁହାଳ ଭିତରକୁ ଶୁଷ୍କ ରଖିବା ପାଇଁକା ହେଲେ ବର୍ଷା ହେଉଥିବା ସମୟରେ ପାଲ ବିଛାଇ ଦେବା ଦରକାର, ଯେପରିକି ବର୍ଷା ପାଣି ଭିତରକୁ ଛିଟକା ନ ମାରେ। ଉପର ପକ୍ଷରେ ବା ଛାତ ପାଖରେ ଯଦି କୌଣସି ପ୍ରକାର କଣା ଥାଏ ତାକୁ ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଭଲ ଭାବରେ ତାକୁ ପରଖି ନେବା ଦରକାର, ଯେପରିକି ତାକୁ ଭଲ ଭାବରେ ମଜବୁତ କରି ପୁଣି ଥରେ ଗଢ଼ି ତୋଳିବା ପାଇଁକା। ତୃତୀୟ ଜିନିଷ ହେଉଛି ଭିତର ପାଖରେ ଯଦି ଓଦା ହୋଇଯାଉଛି ତେବେ ଶୁଷ୍କ ଚୂନ ଏବଂ ପାଉଁଶ ବା ବାଲି ଦ୍ୱାରା ଭିତର ପଟରେ ଯଦି ପକାଇ ଦିଆଯାଏ ତାହେଲେ ସେ ମଧ୍ୟ ସଫା ହୋଇଯିବ ଏବଂ ଚୂନ ଏକ ବିଶୋଧକ ହିସାବରେ କାମ କରେ, ତାହା ମଧ୍ୟ ବୀଜାଣୁମାନଙ୍କୁ ମାରିବାରେ ମଧ୍ୟ ସହାୟକ କରିବ। ତେଣୁକରି ଆପଣ ଯଦି ଏ ପ୍ରକାର ଜିନିଷ ଦ୍ୱାରା ଗୁହାଳଟିକୁ ମଧ୍ୟ ସଫା କଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଗୁହାଳ ଭିତରୁ ସମସ୍ତ ପ୍ରକାର ବୀଜାଣୁଗୁଡ଼ିକ ବାହାରିଯିବ। ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ସମସ୍ତେ ସକାଳ ବେଳା ଚରିବାକୁ ପଳାନ୍ତି, ଚରିବା ପରେ ଭିତର ପଟେ ଗୋବର ବା ସେମାନଙ୍କର ମୂତ ଯେଉଁ ସବୁ ରହିଥାଏ ଭଲ ଭାବରେ ତାକୁ ସଫା କରି ବାହାରକୁ ପକାଇ ଦେବା ଦରକାର ଏବଂ ତାପରେ ଭଲ ଭାବରେ ଚୂନ ଏବଂ ବିଷଧରକ ଦେଇ ସେ ଜାଗାକୁ ସଫା କରିଦେବା ଦରକାର, ଯେପରିକି ସେ ରୋଗ ଜୀବାଣୁଗୁଡ଼ିକ ସେ ଜାଗାରେ ଆଉ ଅଧିକ ପରିମାଣରେ ବଢ଼ି ନ ପାରନ୍ତି। ଏବଂ ଏହି ଫାଟୁଆ ରୋଗଗୁଡ଼ିକ ଯଦି ତତ୍କ୍ଷଣାତ୍ ହେଲା ସାଙ୍ଗେ ସାଙ୍ଗେ କିପରି ଭାବରେ ଘାଗୁଡ଼ିକ ଧୋଇବେ ତାହା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଖାଇବା ସୋଢ଼ା ନଖ ଉଷୁମ ପାଣିରେ ସାମାନ୍ୟତମ ପକାଇ ଘାଗୁଡ଼ିକ ଧୋଇପାରିବେ। ଯଦି ଦଶିପୋକ ଘାରେ ହୋଇଯାଇଥାନ୍ତି ତେବେ ଗୋଟିଏ କାମ କରିବେ, ଆତ ଗଛର ପତ୍ର ତାକୁ ଯଦି ଆଣିକି ଆପଣ ପେଷ୍ଟ କରିଦେବେ, ବାଟିଦେବେ, ପେଷ୍ଟଗୁଡ଼ିକ ସେ ଜାଗାରେ ଲଗାଇଦେବେ ତାହେଲେ ଦଶିପୋକ ମଧ୍ୟ ସେ ଜାଗାର ସମ୍ଭାବନା କମିଯିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ନଡ଼ିଆ ତେଲରେ ସାମାନ୍ୟ ଗନ୍ଧକର୍ପୂର ପକାଇ ସେ ଜାଗାରେ ଯଦି ଆପଣ ସଫା କରିଦେବେ ଦଶିପୋକଗୁଡ଼ିକ ବାହାରିଯିବେ। ଆପଣ ମଧ୍ୟ ଔଷଧର ମଧ୍ୟ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଏହି ସମୟରେ ଘାଗୁଡ଼ିକରେ ଏହି ଔଷଧ ଲଗାଇବା ସହିତ ଆପଣ ତା ଶରୀର ଭିତରକୁ କେତୋଟି ଆଣ୍ଟିବାୟୋଟିକ୍ ବୀଜାଣୁ ନାଶକ ଭିତରକୁ ଦେବା ଦରକାର। ସବୁଠୁ ଭଲ ବୀଜାଣୁ ନାଶକ ଏହି ପାଇଁ କା ହେଉଛି ସେପ୍ଟିଓଫର୍ ସୋଡିୟମ୍। ଆର ଯଦି ଇଞ୍ଜେକ୍ସନ୍ ସେମାନଙ୍କୁ ଦିଆଯାଏ ତାହେଲେ ମଧ୍ୟ ଗାଈଗୁଡ଼ିକ ଭଲ ଭାବରେ ରହିପାରିବେ। ଦ୍ୱିତୀୟ ପ୍ରକାର ରୋଗ ହେଉଛି ସାଧାରଣ ଥଣ୍ଡା ବା ନାକରୁ ପାଣି ବୋହିବା, ବା ସେହି ସମୟରେ ଥଣ୍ଡା ଅଧିକ ପରିମାଣରେ ମଧ୍ୟ ପଶୁମାନଙ୍କୁ ଧରିଥାଏ। ଏହାଦ୍ୱାରା ନାକରୁ ସେମାନଙ୍କର ପାଣି ବୋହିବ, ସେମାନଙ୍କ ଶରୀରର ତାପମାତ୍ରା ବହୁତ ପରିମାଣରେ ବଢ଼ିଯାଇଥାଏ ଏବଂ ଏହା ସହିତ ସେମାନେ ମଧ୍ୟ ପେଲି ହୋଇଥାନ୍ତି। ତା ସହିତ ସେମାନେ ଖାଇବା ପିଇବା ସେମାନଙ୍କର କମାଇ ଦେଇଥାନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ବେଳେବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଏଥିପାଇଁକା ମୁଖ୍ୟତଃ ପ୍ରଥମେ ତାଙ୍କର ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯେହେତୁ ମୁଁ ଆଗରୁ କହିଛି ଅଣୁଜୀବ ମାନେ ସାଧାରଣତଃ ଏହି କୀଟମାନଙ୍କ ଦ୍ୱାରା ମଧ୍ୟ ଶରୀର ଭିତରକୁ ଯାଇପାରନ୍ତି ଏବଂ କୀଟମାନଙ୍କର ସମସ୍ୟା ଏହି ସମୟରେ ଅଧିକ ହୋଇଯାଇଥାଏ, ତେଣୁ ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯଦି ରକ୍ତରେ କୌଣସି ଅଣୁଜୀବ ବାହାରନ୍ତି ତଦନୁଯାୟୀ ଏହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଯଦି ନ ବାହାରନ୍ତି ତେବେ ଏ ସମୟରେ ଭିତର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଦିନ ଗାଈ ଗୋରୁ ଯେତେବେଳେ ଘରକୁ ବାହୁଡ଼ିବେ ସେହି ସମୟରେ ତାଙ୍କ ଗୁହାଳରେ ଗୋଟେ ଧୂଆଁର ବ୍ୟବସ୍ଥା କରିବେ। ଧୂଆଁଟି ଏହିପରି ସାମାନ୍ୟ ନଡ଼ିଆ କତା ଶୁଖିଲା ନେବେ, ଚୁଣା ଟିକେ ସେଥିରେ ପକାଇବେ, ତା ସହିତ ଦୁଇଟି ତେଜପତ୍ର ଆପଣ ପକାଇ ପାରନ୍ତି। ଯଦି ୟୁକାଲିପଟାସ ଗଛର ପତ୍ର ଆପଣଙ୍କ ଆଖପାଖରେ କେଉଁଠି ମିଳୁଛି ତାକୁ ମଧ୍ୟ ପକାଇବେ। 10-15 ମିନିଟ୍ ପର୍ଯ୍ୟନ୍ତ ଏହି ଧୂଆଁଟିକୁ ନିବୁଜ କୋଠରୀ ମଧ୍ୟରେ ଦେଲେ ସେମାନଙ୍କର ଶ୍ୱାସନଳୀଗତ ସମସ୍ତ ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରେ। ଏବଂ ସବୁଠୁ ସୁନ୍ଦର ଉପାୟ ହେଉଛି ନିମ ଗଛର ଛାଲି ହେଉ ବା ନିମ ଗଛର ପତ୍ର ହେଉ, ତାକୁ ସାରା ରାତି ପାଣିରେ ଭିଜେଇକି ରଖିବେ। ସକାଳକୁ ସେ ପାଣିଟିକୁ ଛାଣିଦେଇ ଯଦି ଭିତର ପକ୍ଷରେ ସ୍ପ୍ରେ କରିବେ ତାହେଲେ ମଧ୍ୟ ଏହି ପ୍ରକାର କୀଟ ଏବଂ ମଶା ମାଛି ଡାଁସଙ୍କ ପ୍ରାଦୁର୍ଭାବରୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା ପାଇପାରିବେ। ଏବଂ କୁର୍ମି ସମସ୍ୟା ଏହି ସମୟରେ ଅଧିକ ପରିମାଣରେ ହୋଇଥାଏ, ତେଣୁକରି ନୀତି ଥର ଭଳି ଗାଈ ବାଛୁରୀମାନଙ୍କୁ କୁର୍ମିନାଶକ ଔଷଧ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। କୁର୍ମିନାଶକ ଔଷଧ ବାଛୁରୀମାନେ ଯଦି ଗୋଟେ ମାସ ରହିଥାନ୍ତି ତାପରେ ବାଛୁରୀମାନଙ୍କୁ କୁର୍ମିନାଶକ ଔଷଧ ଦେବାର ଅଛି, ଏବଂ ଯଦି ଗାଈମାନେ ହୋଇଥାନ୍ତି ତାହେଲେ ପ୍ରତ୍ୟେକ 3 ମାସ ଥରେ ସେମାନଙ୍କୁ କୁର୍ମିନାଶକ ଔଷଧ ଦେବାର ଅଛି। ଯେକୌଣସି ଗାଈ ଗର୍ଭ ଯଦି ଥାଏ ତାକୁ ଫେନ୍ବେଣ୍ଡାଜୋଲ ଔଷଧ ଦ୍ୱାରା ଆପଣ କୁର୍ମିନାଶକ କରିପାରିବେ, ଯଦି ଗର୍ଭ ନଥାଏ ତାକୁ ଆଲବେଣ୍ଡାଜୋଲ ଔଷଧ ଦ୍ୱାରା ମଧ୍ୟ କୁର୍ମିନାଶକ କରିପାରିବେ। ଏବଂ କୁର୍ମି ପାଇଁ ଏକ ସବୁଠୁ ଭଲ ଉପାୟ ହେଉଛି ଆପଣ ଯଦି ସେମାନଙ୍କୁ ଭଲ ଭାବରେ ଆପଣ ଗୁଆର ଗୋଟେ ପେଷ୍ଟ ଏବଂ ତା ସହିତ ଘିକୁଆଁରୀର ପେଷ୍ଟ କିଛି ପରିମାଣରେ ଖାଇବାକୁ ଦେବେ, ଏମାନଙ୍କର କୁର୍ମିନାଶକ ବହୁତ ଭଲ ଭାବରେ କାମ କରିପାରିବ। ଏବଂ ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଆୟୁର୍ବେଦୀୟ ସମସ୍ୟାରେ ପାନପତ୍ରର ମଧ୍ୟ ବହୁତ ଗୁଣ ରହିଛି, ତାକୁ ଯଦି 2-3 ଚୋବେଇବାକୁ ସେମାନଙ୍କୁ ଦିଆଯାଏ ତାହେଲେ ମଧ୍ୟ ଏହା କୁର୍ମିନାଶକ ବ୍ୟବସ୍ଥା ହିସାବରେ କାମ କରିପାରିବ। ତେଣୁ ଏ ପ୍ରକାର ସମସ୍ୟାରୁ ମୁକ୍ତି ହେଲେ ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ, ସେମାନେ ନିଶ୍ଚିନ୍ତ ରୂପରେ ସୁସ୍ଥ ରହିବେ ଏବଂ ବର୍ଷା ଦିନରେ ହେଉଥିବା ଆଗତ ରୋଗମାନଙ୍କର ତାଙ୍କ ପ୍ରତିକାର ବ୍ୟବସ୍ଥା ହୋଇପାରିବ ଏବଂ ଚାଷୀମାନେ ଭଲ 2 ପଇସା ଅଧିକ ରୋଜଗାରକ୍ଷମ କରି। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର କାଶୀନଗର ଗ୍ରାମର ଚାଷୀ ଦିଲ୍ଲୀ କୁମାର ସାହୁ ସେ ପଞ୍ଜୁରୀ ଭିତରେ ମାଛ ଚାଷ କରିବା ବିଷୟରେ ଜାଣିବାକୁ ଚାହିଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। କେଜ୍ କଲଚର ଏବେ ଆଜିକାଲି କେଜ୍ କଲଚର
ବହୁତ ଡିମାଣ୍ଡ ଆସିଛି କ୍ୟାଚ୍ କଲଚର୍ରେ ଆମେ କହିଲେ ସାଧାରଣତଃ ବୁଝିବା ପଞ୍ଜୁରୀ ଭିତରେ ମାଛ ଚାଷ ଆମର କ୍ୟାଚ୍ କଲଚର୍ କେଉଁଠି କରିବେ ବଡ଼ ବଡ଼ ଜଳାଶୟ କିମ୍ବା ବଡ଼ ପୋଖରୀ ମିନିମମ୍ ଯାହାର ଏରିଆ ବା ପାଣି ସ୍ପ୍ରେଡ୍ ଏରିଆ ମିନିମମ୍ ଆପଣଙ୍କର 20 ହେକ୍ଟର ଉପରେ ଥିବ ପାଣିର ଗଭୀରତା ମିନିମମ୍ 10 ମିଟର ଥିବ ସେହି ଜାଗାରେ ହିଁ ଆମେ ପଞ୍ଜୁରୀ ଭିତରେ ମାଛ ଚାଷ ବା କ୍ୟାଚ୍ କଲଚର୍ କରିପାରିବା କ୍ୟାଚ୍ କଲଚର୍ରେ ଏହାର ଉପକାରିତା କ'ଣ ଯେ ଆମେ ତ ଧରନ୍ତୁ ପୋଖର ପାଣିର ଆକାର ହେଲା 20 ହେକ୍ଟର ଅଛି 20 ହେକ୍ଟରରେ ତ ପୁରାଟା ଆମେ କ୍ୟାଚ୍ କଲଚର୍ କରିପାରିବାନି କିଛି ଜାଗାରେ କ୍ୟାଚ୍ ବା ପଞ୍ଜୁରୀରେ ଚାଷ କଲା ପରେ ଅନ୍ୟ ଜାଗା ଜାଗା ଗୁଡ଼ାକ ବି ଯେଉଁ ରହିଲା ସେଗୁଡ଼ା ବି ଆମେ ନର୍ମାଲ ଯାହା ଚାଷ କରୁଛନ୍ତି ମାଛ ଚାଷ ସେଗୁଡ଼ା ବି କରିପାରିବା ପଞ୍ଜୁରୀ ଭିତରେ ମାଛ ଚାଷରେ ଆମେ ସାଧାରଣତଃ ମଧୁର ଜଳରେ ହେଉଥିବା ଭାକୁଡ଼ ରୋହି ମିରିଗାଳି ମିଡିୟମ୍ କାର୍ପ ଯେଉଁଟା ବାଟା ସାରଣା ପାଙ୍ଗାସ ମାଛ ବା ଜଳନ ମାଛ ଗିପ୍ ପିଲାପିଆ ଯେଉଁଟା ଜେନେଟିକାଲି ଫାର୍ମ ପିଲାପିଆ କହୁଛନ୍ତି ସେଇଟା ତା ସହିତ ଆମର ଯେତେ ଇଣ୍ଡିଜିନସ୍ ଫିସ୍ ସ୍ପେସିସ୍ ଅଛି ପାଖାପାଖି ଆମର ଯେଉଁଟା କହୁଛନ୍ତି ଅମ୍ପକ୍ ବାଇମାକ୍ଲୋଟସ୍ ତାପରେ ହେଲା ଶେଉଳ ସାଁଳ ଏଇ ମାଛ ଗୁଡ଼ାକ ମଧ୍ୟ ଆମେ କ୍ୟାଚ୍ କଲଚର୍ରେ ଚାଷ କରିପାରିବୁ କ୍ୟାଚ୍ ସାଧାରଣତଃ କହିଲେ ଆମେ କ'ଣ ବୁଝିବା ଗୋଟେ ପଞ୍ଜୁରୀ ପଞ୍ଜୁରୀ ଭିତରେ ଆମେ ମାଛ ରଖିବାକୁ ପଡ଼ିବ ପଞ୍ଜୁରୀ ପାଇଁ ଗୋଟେ ଫ୍ରେମ୍ ଦରକାର ମାଛଟା ରହିବ ଆପଣଙ୍କର ଜାଲ ଭିତରେ ଯେଉଁଟାକି ତଳକୁ ରହିବ ଆଉ ସେ ଜାଲକୁ ଧରିବା ପାଇଁ ଆପଣଙ୍କୁ ଫ୍ରେମ୍ କରିବା ଦରକାର ଫ୍ରେମ୍ଟା ଆପଣଙ୍କର ଆଇଦର ଆପଣ ଗାଲଭାନାଇଜ୍ଡ ଆଇରନ୍ରେ କରିପାରିବେ ବାଉଁଶରେ କରିପାରିବେ ନହେଲେ ପିଭିସି ପଲିଭିନାଇଲ୍ ଯେଉଁ ପିଭିସି ପାଇପ୍ ଅଛି ସେଥିରେ କରିପାରିବେ ନହେଲେ ମାଇଲ୍ଡ ଷ୍ଟିଲ୍ ଯେଉଁ ଆସୁଛି ସେଥିରେ ବି କରିପାରିବେ ସାଧାରଣତଃ ଆମେ ବାଉଁଶଟାକୁ ପ୍ରିଫର କରୁନେ କାହିଁକିନା ତା ଡ୍ୟୁରାବିଲିଟି ଲଙ୍ଗଜିଭିଟିଟା ବହୁତ କମ୍ ତେଣୁ ସେଇଟାକୁ ପ୍ରିଫର କରୁନାହାନ୍ତି ଆଉ ସେଇଟା ତ ଗଲା ତାର ଫ୍ରେମ୍ ଷ୍ଟ୍ରକ୍ଚର୍ ବିଷୟରେ ମାଛଟାକୁ ଧରି ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଜାଲ ଯେଉଁଟା HDPE ଜାଲ ସେଗୁଡ଼ା ବ୍ୟବହାର କରିବା ଆଉ ଯେଉଁ ଅନୁସାରେ ମାଛ ଛାଡ଼ିବା ଯେଉଁ ସାଇଜ୍ର ମାଛ ଛାଡ଼ିବା ସେଇ ଅନୁସାରେ ମାଛ ଜାଲର ମେସ୍ ସାଇଜ୍ ସେଇ ଅନୁସାରେ ସ୍ଥିରକୃତ ହୋଇଥାଏ ଯଦି ଆମେ ଫ୍ରାଏ ସାଇଜ୍ରେ ମାଛ ଛାଡ଼ିବା ତାହେଲେ ଜାଲର ମେସ୍ ସାଇଜ୍ ଆପଣଙ୍କର 5 mm ଭିତରେ ରହିଥିବା ଦରକାର ଯଦି ଆମେ ଫିଙ୍ଗରଲିଂ ସାଇଜ୍ର ମାଛ ଛାଡ଼ିବା ତାହେଲେ ଜାଲର ମେସ୍ ସାଇଜ୍ ଯେଉଁଟା ମାଛକୁ ଧରିକି ରଖିବ କେଜ୍ରେ ସେଇଟା 10 mm ଭିତରେ ହେଇଥିବା ଦରକାର ଯଦି ଆମେ 100 mm ଅଧିକା ସାଇଜ୍ରେ 100 mm ଅଧିକା ସାଇଜ୍ର ମାଛ ଜାଳ ଛାଡ଼ିବା କେଜ୍ ଭିତରେ ତାହେଲେ ତାର ମେସ୍ ସାଇଜ୍ ଜାଲର ମେସ୍ ସାଇଜ୍ 10-12 mm ଅଧିକା ହେଇଥିବା ଦରକାର ଯେମିତି ମାଛଟା ବାହାରକୁ ଏସ୍କେପ୍ କରିକି ଯାଇପାରିବ ନାହିଁ ଏଇ ଫ୍ରେମ୍ଟା ଆମେ ସାଧାରଣତଃ କ'ଣ କରାଯାଏ ଫ୍ରେମ୍ ହେଇସାରିଲା ପରେ ତାର କେଜ୍ଟା ବିଭିନ୍ନ ପ୍ରକାର ଅଛି ଆପଣଙ୍କର ଅଛି ଭାସମାନ କେଜ୍ କିମ୍ବା ଗୋଟେ ଜାଗାରେ ସ୍ଥିରୀକୃତ ବା ଫିକ୍ସଡ୍ କେଜ୍ ଅଛି ଭାସମାନ କେଜ୍ଟା ସାଧାରଣତଃ ପ୍ରିଫର କରାଯାଏ ସ୍ଥିରୀକୃତ କେଜ୍ ଯେଉଁଠି ଆପଣଙ୍କର ବେଶୀ ପାଣିର ଆକ୍ସନ୍ ଅଛି ପାଣି ଲହଡ଼ି ମାରୁଛି କିମ୍ବା ପାଣିରେ ବହୁତ ଆପଣଙ୍କର ଟର୍ବୁଲେନ୍ସ ଅଛି ସେ ଜାଗାରେ ଆପଣ ଫିକ୍ସଡ୍ କେଜ୍ ବ୍ୟବହାର କରିପାରିବେ ମାନେ ସେ ପଞ୍ଜୁରୀଟା ଗୋଟେ ଜାଗାରେ ଫିକ୍ସ କରାହେଇଛି ଷ୍ଟାଣ୍ଡ ସହିତ କିନ୍ତୁ ଫ୍ଲୋଟିଂ କେଜ୍ରେ ସାଧାରଣତଃ ଯେଉଁଠି ପାଣିର ୱେଭ୍ ଆକ୍ସନ୍ ମାଇଲ୍ଡ ବେଶୀ ଟର୍ବୁଲାନ୍ସ ନାହିଁ ସେ ଜାଗାରେ ଆମେ ଫ୍ଲୋଟିଂ କେଜ୍ କରିପାରିବା ଆଉ ବର୍ତ୍ତମାନ ଆସିବା କେଜ୍ର ସାଇଜ୍ ଉପରେ ସେପ୍ ଉପରେ ସାଧାରଣତଃ ଆମେ ଓଭାଲ୍ ସେପ୍ର ବା ରାଉଣ୍ଡ ସେପ୍ର କେଜ୍ ବ୍ୟବହାର କରାଯାଏ କିମ୍ବା ରେକ୍ଟାଙ୍ଗୁଲାର ସେପ୍ର କେଜ୍ ବ୍ୟବହାର କରାଯାଏ ଓଭାଲ୍ ସେପ୍ ରାଉଣ୍ଡ ସେପ୍ କେଜ୍ ସାଧାରଣତଃ ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ୱେଭ୍ର ଆକ୍ସନ୍ ବେଶୀ ସେହି ଜାଗାରେ ଇନଷ୍ଟଲ୍ କରାଯାଏ କିନ୍ତୁ ରେକ୍ଟାଙ୍ଗୁଲାର କେଜ୍ ବା ଆପଣଙ୍କ ସ୍କୋୟାର ସେପ୍ କେଜ୍ ସେଗୁଡ଼ା ଆମର ଯେଉଁ ବଡ଼ ବଡ଼ ଜଳାଶୟ ଅଛି ରିଜର୍ଭର ଅଛି ସେଗୁଡ଼ାକରେ ଚାଷ କରିବା ପାଇଁ ଉଦ୍ଦିଷ୍ଟ ପ୍ରଡକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଆମର ଜଳାଶୟ କିମ୍ବା ବଡ଼ ବଡ଼ ରିଜର୍ଭରରେ ରେକ୍ଟାଙ୍ଗୁଲାର କେଜ୍ ଫିକ୍ସ କରାଯାଉଛି ଆଉ ଏଇ କେଜ୍ର ବୈଶିଷ୍ଟ୍ୟତା ହେଲା ଯେ ଏଥିରେ ଆମେ ହାଇ ଭାଲ୍ୟୁ ଫିସ୍ ଯେଉଁଗୁଡ଼ା କହୁଛେ ହାଇ ଭାଲ୍ୟୁଡ୍ ଫିସ୍ ସେଗୁଡ଼ାକୁ ଆମେ କରିପାରିବା ଅଧିକା ଷ୍ଟକିଂ ଡେନ୍ସିନ୍ ମେଣ୍ଟେନ୍ କରିକି ରଖିପାରିବା ଫର ଏକ୍ସାମ୍ପଲ୍ ଆମେ ଏଇ ଯେଉଁ ଜଳଙ୍ଗ ମାଛ କହୁଛେ ଜଳଙ୍ଗ ମାଛକୁ ଆମେ ଯଦି ଗ୍ରୋ ଆଉଟ୍ କଲଚର୍ କରିବା ମାନେ ବଡ଼ ସାଇଜ୍ କରିବା ଫିଙ୍ଗରଲିଂ ଛାଡ଼ିକି ବା ଇୟରଲିଂ ତାର ବଡ଼ ମୋର ଦେନ୍ 100 mm ସାଇଜ୍ର ଜାଳ ଛାଡ଼ିକରି ଯଦି ବଡ଼ ମାଛ କରିବାକୁ ଚେଷ୍ଟା କରିବା କେଜ୍ରେ ଆପଣଙ୍କ ପାଖାପାଖି ଗୋଟେ ମିଟର କ୍ୟୁବ୍ ପିଛା ଆମେ 60-100 ମାଛ ସେଥିରେ ଷ୍ଟକ୍ ରଖିପାରିବା ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ ସମୟ ଅପରାହ୍ନ 4-5 ଆଉ ନମ୍ବରଟି ହେଲା 1800-419-2155
ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।